View. Come and fly the dog. Jump. ସେଲେ ରାତି ଅଧରେ ଝିଅଙ୍କ ସହିତ ପୁରୀ ବୁଲିବା ପାଇଁ ଯାଇଥିଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆନିଶା ଓ ଶୁଭାଶିଷ ଶର୍ମା। ତ ଫ୍ରେଣ୍ଡସ୍, ତାଙ୍କ ସହିତ କିଛି ସାଙ୍ଗମାନେ ଯାଇଥିଲେ ଆଉ ପୁରୀରେ ସମସ୍ତେ ବହୁତ ସାରା ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆନିଶା ଓ ଶୁଭାଶିଷଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଏନ୍ଜୟ କରୁଛନ୍ତି ପୁରୀରେ ନିଜ ପରିବାର ସହିତ ଆନିଶା ଓ ଶୁଭାଶିଷ ଶର୍ମା। ତାହେଲେ କୁନି ଝିଅ ଭିଓନାଙ୍କୁ ନେଇ ପୁରୀ ଯାଇଥିଲେ ଆଉ ସେଠାରେ ପ୍ରଥମ ଥର ପାଇଁ ଭିଓନା ସମୁଦ୍ର ପାଣି ଗାଧୋଇବା ସହିତ ଜଗା ଦର୍ଶନ ବି ମଧ୍ୟ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଆନିଶା ଓ ଶୁଭାଶିଷ କେମିତି ଲାଗନ୍ତି ଆଉ ତାଙ୍କ କୁନି ଝିଅ ଆପଣମାନଙ୍କୁ କେମିତି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।